ନମସ୍କାର, ମୁଁ ରୁଚିସ୍ମିତା, ହେଲ୍ଥ ଫିଟ୍ସ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ଆମେ ରୋଗ ପ୍ରତିରୋଧକ ଶକ୍ତିକୁ କିପରି ସହଜ ଉପାୟରେ ବଢ଼ାଇ ପାରିବା, ସେ ବିଷୟରେ ସଂକ୍ଷିପ୍ତରେ ଏକ ଆଲୋଚନା କରିବା। ଆପଣମାନେ ଏହା ପୂର୍ବରୁ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥିବେ, ଯେଉଁଥିରେ କି ଆପଣମାନଙ୍କୁ କୁହାଯାଇଥିବ କି କୌଣସି ଏକ ପର୍ଟିକୁଲାର ଖାଦ୍ୟ ଖାଇବା ଦ୍ୱାରା ଆପଣ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବେ, ତ କିଏ କହିଥିବେ କି କୌଣସି ଏକ ପର୍ଟିକୁଲାର ଭିଟାମିନ୍ ସପ୍ଲିମେଣ୍ଟ ଖାଇବା ଦ୍ୱାରା ଆପଣ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ସହଜରେ ବଢ଼ାଇ ପାରିବେ। କିନ୍ତୁ ଆପଣମାନେ ମନେ ରଖିବା ଦରକାର କି କୌଣସି ଏକ ପର୍ଟିକୁଲାର କାର୍ଯ୍ୟ କିମ୍ବା କୌଣସି ଏକ ପର୍ଟିକୁଲାର ଖାଦ୍ୟ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିନଥାଏ। ଏହି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମକୁ ବହୁତ ଗୁଡ଼ିଏ ଆସ୍ପେକ୍ଟ ଉପରେ ଧ୍ୟାନ ଦେବା ପାଇଁ ପଡ଼ିଥାଏ। ଆପଣମାନେ ଏହି ଚ୍ୟାନେଲରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଗକୁ ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ଉପଯୋଗୀ ଭିଡ଼ିଓ ପାଇପାରିବେ। ତେଣୁ ସେହି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରକୁ ବାହାରର ଜୀବାଣୁ, ଭୂତାଣୁ ଓ ଅଣୁଜୀବମାନଙ୍କ ଠାରୁ ରକ୍ଷା କରିଥାଏ। ଏହି ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରର କୌଣସି ଏକ ପର୍ଟିକୁଲାର କୋଶିକା ବା ସେଲ୍ ଉପରେ ନିର୍ଭର କରିନଥାଏ। ରୋଗ ପ୍ରତିରୋଧକ ଶକ୍ତି ପାଇଁ ଆମ ଶରୀରର ବହୁତ ଗୁଡ଼ିଏ କୋଶିକା ବା ସେଲ୍ ବହୁତ ପ୍ରକାରରେ କାର୍ଯ୍ୟ କରିଥାନ୍ତି। ସେଥିପାଇଁ କୌଣସି ଗୋଟିଏ ଟିପ୍ସ ଫଲୋ କରି ଆପଣ ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇ ପାରିବେ ନାହିଁ। ଆପଣ ଯଦି ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇବା ପାଇଁ ଚାହୁଁଥାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ପାଞ୍ଚଟି ଯାକ ଟିପ୍ସକୁ ଫଲୋ କରନ୍ତୁ। ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ ଟିପ୍ସ, ତାହା ହେଉଛି ନିଶା ନିବାରଣ ବା ଡି ଆଡିକ୍ସନ୍। ନିଶା ଖାଇବା ଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାରେ କ୍ଷତି ପହଞ୍ଚିଥାଏ, ଯାହାଦ୍ୱାରା କି ଆମ ଶରୀରର କୋଶିକା ଗୁଡ଼ିକ ତାର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରିପାରି ନଥାନ୍ତି। ତେଣୁ ଆମେ ଯେ ପର୍ଯ୍ୟନ୍ତ ନିଶାକୁ ଛାଡ଼ି ନାହୁଁ, ସେ ପର୍ଯ୍ୟନ୍ତ ଆମେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଆମ ଶରୀର ପ୍ରତି ଏହା କୌଣସି ଫଳ ପ୍ରଦାନ କରିନଥାଏ। ତେଣୁ ଆମକୁ ପ୍ରଥମେ ନିଶାକୁ ଛାଡ଼ିବା ପାଇଁ ପଡ଼ିବ। ଯଦି ବି ଆପଣ ନିଶାକୁ ହଠାତ୍ କରି ଛାଡ଼ି ପାରୁନାହାନ୍ତି, ତେବେ ଆଜିଠାରୁ ଆପଣ ଧୀରେ ଧୀରେ କରି ନିଶାକୁ ଛାଡ଼ି ପାରିବେ। ଦ୍ୱିତୀୟ ଟିପ୍ସଟି ହେଉଛି ପ୍ରଚୁର ପରିମାଣରେ ଫଳ ଏବଂ ସବୁଜ ପନିପରିବା ଖାଆନ୍ତୁ। ଯଦି ଆପଣ ଆପଣଙ୍କ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିକୁ ନ୍ୟାଚୁରାଲି ବୁଷ୍ଟ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣଙ୍କ ପ୍ରତିଦିନ ଖାଇବାରେ ଆପଣ ପ୍ରଚୁର ପରିମାଣରେ ଫଳ ଏବଂ ସବୁଜ ପନିପରିବା ବ୍ୟବହାର କରିପାରିବେ। ମୁଁ ଏହି ଭିଡ଼ିଓଟିରେ ସ୍ପେଶାଲି ପାଞ୍ଚଟି ଫଳ ଏବଂ ପନିପରିବା ବିଷୟରେ କହିବି, ଯାହାକୁ କି ଆପଣ ନିତିଦିନ ଖାଦ୍ୟରେ ବ୍ୟବହାର କରି ଆପଣ ରୋଗ ପ୍ରତିରୋଧ ଶକ୍ତି ସହଜରେ ବଢ଼ାଇବାରେ ସକ୍ଷମ ହୋଇପାରିବେ। ପ୍ରଥମଟି ହେଉଛି ଭିଟାମିନ୍ ସି ଯୁକ୍ତ ଖାଦ୍ୟ। ଆପଣମାନେ ଆଗରୁ ଜାଣିଥିବେ କି ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଯଦି ପ୍ରତିଦିନ ଭିଟାମିନ୍ ସି ଯୁକ୍ତ ଖାଦ୍ୟ, ଯେପରିକି ଲେମ୍ବୁ, କମଳା ଏବଂ ଅଁଳାକୁ ଆପଣଙ୍କ ଖାଦ୍ୟରେ ବ୍ୟବହାର କରିପାରିବେ, ତେବେ ଆପଣ ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇବାରେ ସକ୍ଷମ ହୋଇପାରିବେ। ଦ୍ୱିତୀୟଟି ହେଲା ଫୁଲକୋବି, ବନ୍ଧାକୋବି ଏବଂ ବ୍ରୋକଲି, ଯେଉଁଥିରେ କି ପ୍ରଚୁର ପରିମାଣରେ ଆମକୁ vitamin A, vitamin C, vitamin E, fibres and antioxidant ମିଳିଥାଏ, ଯାହାକି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ସହଜରେ ବଢ଼ାଇବାରେ ସାହାଯ୍ୟ କରିଥାଏ। ତୃତୀୟରେ ହେଉଛି ଦହି, ଯେଉଁଥିରେ କି ଆମକୁ ପ୍ରଚୁର ପରିମାଣରେ ଭିଟାମିନ୍ ଡି ଏବଂ ପ୍ରୋବାୟୋଟିକ୍ସ ମିଳିଥାଏ, ଯାହାକି କେବଳ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିନଥାଏ, ଏହା ମଧ୍ୟ ଆମର ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଚତୁର୍ଥରେ ହେଉଛି ଅଦା ଏବଂ ରସୁଣ। ବହୁତ ପ୍ରାଚୀନ କାଳରୁ ଅଦା ଓ ରସୁଣ ଆମର ଆୟୁର୍ବେଦିକ ମେଡିସିନ ପାଇଁ ବ୍ୟବହୃତ ହୋଇଆସିଛି। ଏହି ଅଦା ଓ ରସୁଣର ଆଣ୍ଟିବାୟୋଟିକ ପ୍ରପର୍ଟି ଏବଂ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଆମର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ପଞ୍ଚମରେ ଗାଜର ଏବଂ ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ, କିସମିସ, ପିସ୍ତା ବାଦାମ, ଏଇ ସବୁଥିରେ ପ୍ରଚୁର ପରିମାଣରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହିଥାଏ, ଯାହାକି ଆମର ରୋଗ ପ୍ରତିରୋଧ ଶକ୍ତି ବା ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଯଦି ଏହି ପାଞ୍ଚ ପ୍ରକାର ଖାଦ୍ୟକୁ ଆପଣଙ୍କର ନିତିଦିନ ଖାଇବାରେ ଇନକ୍ଲୁଡ କରିପାରନ୍ତି, ତେବେ ଆପଣ ନ୍ୟାଚୁରାଲି ଆପଣଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇ ପାରିବେ। ତୃତୀୟଟି ହେଉଛି ରେଗୁଲାର ଏକ୍ସରସାଇଜ ବା ପ୍ରତିଦିନ ବ୍ୟାୟାମ କରିବା। ପ୍ରତିଦିନ ବ୍ୟାୟାମ କରିବା ଦ୍ୱାରା ଆମର ଓଜନ କେବଳ ନିୟନ୍ତ୍ରଣରେ ରହିନଥାଏ, ଏହାଦ୍ୱାରା ଆମ ଶରୀରରେ ଷ୍ଟ୍ରେସ୍ ହରମୋନ ମଧ୍ୟ ନିୟନ୍ତ୍ରଣରେ ରହିଥାଏ ଏବଂ ରୋଗ ପ୍ରତିରୋଧ ଶକ୍ତିରେ ଯେଉଁ ଦୁଇଟି କୋଶିକା ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ଯାହାର ନାମ ହେଉଛି ଡବ୍ଲ୍ୟୁବିସି ଏବଂ ଟି ସେଲ୍, ତାହା ମଧ୍ୟ ଠିକ୍ ରୂପେ କାମ କରିପାରିଥାନ୍ତି। ତେଣୁ ଆମକୁ ପ୍ରତିଦିନ ବ୍ୟାୟାମ କରିବା ଦରକାର, ଯାହାଦ୍ୱାରା କି ଆମେ ଆମର ରୋଗ ପ୍ରତିରୋଧ ଶକ୍ତିକୁ ସହଜରେ ବଢ଼ାଇ ପାରିବା। ଚତୁର୍ଥ ଟିପ୍ସଟି ହେଉଛି ଠିକ୍ ସମୟରେ ଏବଂ ଠିକ୍ ପରିମାଣରେ ଶୋଇବା ଦରକାର। ଆପଣମାନେ ଭାବୁଥିବେ କି ଶୋଇବା ସହିତ ରୋଗ ପ୍ରତିରୋଧ ଶକ୍ତିର କ'ଣ ସମ୍ବନ୍ଧ ଅଛି? ଶୋଇବା ସହିତ କେବଳ ଆମ ରୋଗ ପ୍ରତିରୋଧ ଶକ୍ତିର ସମ୍ବନ୍ଧ ଅଛି ତାହା ନୁହେଁ। ଶୋଇବା ସହିତ ଆମ ଶରୀରର ପ୍ରତ୍ୟେକଟି ସିଷ୍ଟମ ଏବଂ ପ୍ରତ୍ୟେକ କୋଶିକାର ସମ୍ବନ୍ଧ ରହିଛି। ତେଣୁ ଠିକ୍ ପରିମାଣରେ ଶୋଇବା ଦ୍ୱାରା ଆମ ଶରୀରର ପ୍ରତ୍ୟେକଟି କୋଶିକା ତାହାର କାର୍ଯ୍ୟ ଠିକ୍ ରୂପେ କରିପାରିଥାଏ। ଏକ ରିସର୍ଚ୍ଚ ଷ୍ଟଡିରୁ ଜଣାପଡ଼ିଛି ଯେ ଯଦି ଆମେ ଠିକ୍ ପରିମାଣରେ ନ ଶୋଉ, ତେବେ ଉଚ୍ଚ ରକ୍ତଚାପ ଓ ମଧୁମେହ ପରି ରୋଗର ଚାନ୍ସ ଆମ ଶରୀରରେ 50% ପର୍ଯ୍ୟନ୍ତ ବଢ଼ିଯାଇଥାଏ। ତେଣୁ ଆମକୁ ପ୍ରତିଦିନ 5ରୁ 6 ଘଣ୍ଟା ଠିକ୍ ଭାବେ ଶୋଇବା ଦରକାର। ପଞ୍ଚମ ଟିପ୍ସଟି ହେଉଛି, ଏକ ଚିନ୍ତାମୁକ୍ତ ଜୀବନ ଅତିବାହିତ କରନ୍ତୁ। ଆପଣମାନେ ଜାଣିଥିବେ ଯେ କୁହାଯାଏ, ଲୁଣ ଖାଏ ହାଣ୍ଡି ଏବଂ ଚିନ୍ତା ଖାଏ ଗଣ୍ଡି। ଚିନ୍ତା କରିବା ଦ୍ୱାରା ଆମ ଶରୀରରେ ହରମୋନାଲ ଇମ୍ବାଲାନ୍ସ ହୋଇଥାଏ, ଯାହାଫଳରେ କି ଆମ ଶରୀରର କୋଶିକା ଗୁଡ଼ିକ ଠିକ୍ ଭାବେ କାର୍ଯ୍ୟ କରିପାରିନଥାନ୍ତି। ତେଣୁ ଏକ ଚିନ୍ତାମୁକ୍ତ ଜୀବନ ଅତିବାହିତ କରିବା ଦ୍ୱାରା ଆମେ ଆମର ରୋଗ ପ୍ରତିରୋଧ ଶକ୍ତିକୁ ସହଜରେ ବଢ଼ାଇ ପାରିବା।